ଏବେ ଆମେ ଆସି ପହଞ୍ଚିଛୁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଇଏ ଯୋଡ଼ୁମ୍ବୁ ଗାଁରେ। ଲୋନ୍ ହେଇଛି 31,000। ଆପଣଙ୍କ ନାଁରେ ଗଡ଼ୁଛି 31,64,660। 23,000 ଆଜ୍ଞା ଲୋନ୍ କରିଥିଲି। ବର୍ତ୍ତମାନ ମୁଁ ଲେଜର ବହିରେ ବାହାରୁଛି 9,50,400 18,000 ମୋତେ ଦେଇଛନ୍ତି। ମୋ ନାଁରେ 11,00,000 22,000 ଲୋନ୍ ନେଲେ 15,00,000 ଏବେ ଆପଣଙ୍କ ନାଁରେ ଗଡ଼ୁଛି। 30,000 ଖଣ୍ଡେ ଲୋନ୍ କରିଥିଲି। 8,99,000 ଲୋନ୍ ହେଇଛି। ସମବାୟ ସମିତି ଅଛି ଏଠି ଚାଷୀଙ୍କୁ ଲୁଟ୍ କରାଯାଇଛି। ଚାଷୀଙ୍କ ନାଁରେ ଋଣ ଉଠେଇ କୋଟି କୋଟି ଟଙ୍କା ହଡପ କରିଛନ୍ତି ପ୍ରଭାବଶାଳୀ ଲୋକ। ଏଠି ପାଖାପାଖି 17 କୋଟି ଟଙ୍କାର ଉର୍ଦ୍ଧ ହରି ଲୁଟ୍ ହେଇଛି। ବର୍ତ୍ତମାନ ବି ବିଧାୟକ ଅଛନ୍ତି, ସେମାନଙ୍କୁ ଯୋଡ଼ୁମୁ ଲୋକ ସର୍ବାଧିକ ଭୋଟ ଦେଇଛନ୍ତି। ଭୋଟରଦାତା ମାନେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେବୀ ପ୍ରସାଦ ମିଶ୍ରଙ୍କୁ ପଚାରିଲି ୟା ଉପରେ କ'ଣ ଆକ୍ସନ ନେଲେଣି, ଆଉ କ'ଣ ନ୍ୟାୟ ଦେବି, ସେକ୍ରେଟେରୀ ସସ୍ପେଣ୍ଡ ହେଇଛି, ଆଉ କିଛି ନ୍ୟାୟ ଦେଇପାରିବିନି, ତମେ ତମର ହାଇକୋର୍ଟ କର। ସିଏ ହେଉଛି ମହାନ ଚୋର, ଚାଷୀମାନଙ୍କ ତଣ୍ଟି ଚିପି ତାକୁ ଶୋଷଣ କରିଛନ୍ତି। ନିଜେ ନବୀନ ପଟ୍ଟନାୟକ ବାହା ବାହା ମାରୁଛନ୍ତି ଓଡ଼ିଶା ଭିତରେ, ମୁଁ 1 ନମ୍ବର ମୁଖ୍ୟମନ୍ତ୍ରୀ। ଗରିବ ଲୋକମାନେ ଆମେ ଆଉ କେଉଁଠୁ ଆଙ୍କି ସୁଝିବୁ, କେଉଁଠୁ ଆଜ୍ଞା, ଗରିବ ଲୋକ ମୋ ଜମି ବିକିଲେ ତ ପଇସା ହେବନି, ଯିଏ ମୋତେ ଏତେ ଟଙ୍କା ଆତା କରିଛି ମୁଁ କେଉଁ ଘରୁ ସୁଝିବି, ଦୌଡ଼ି ଦୌଡ଼ି ଆମ ଚପଲ ଛିଡ଼ି ଗଲାଣି, ସେସବୁ ଆତ୍ମହତ୍ୟା କରିବ। ସ୍ୱୟଂ ନବୀନ ପଟ୍ଟନାୟକ ଏଇଠି ଆସନ୍ତି ତାହେଲେ ତାଙ୍କୁ ଆମେ କହିବୁ ଆମେ ଚାଷୀମାନଙ୍କର ଟଙ୍କା ଦିଆଯାଉ। ଚାଷୀ ଲୁଟ୍ ବଡ଼ମ୍ବାର ଯୋଡ଼ୁମୁରୁ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8:00।